जय जगन्नाथ वेलकम टू माय यूट्यूब चैनल। ମୁଁ ଆଜି ପହଞ୍ଚି ଯାଇଛି ଢେଙ୍କାନାଳରେ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଫେମସ୍। ଚାଲନ୍ତୁ ବୁଲିବା ଆଉ ଦେଖିବା ଗଜଲକ୍ଷ୍ମୀ ପୂଜାର ଏନ୍ଜୟ ନେବା। ଏଠାରେ ଆପଣମାନେ ଦେଖନ୍ତୁ କିପରି ବାହାନଗା ଆକ୍ସିଡେଣ୍ଟ ହୋଇଥିଲା। ସେଇ ଆକ୍ସିଡେଣ୍ଟର ଦୃଶ୍ୟ ଦେଖନ୍ତୁ ଆପଣ। ଏନ୍ଜୟ କରନ୍ତୁ। ଏଠାରେ ଦେଖିପାରୁଥିବେ ପୁଲିସ ଭାଇମାନେ ଅଛନ୍ତି, ଢେଙ୍କାନାଳ ପୋଲିସ।
ପିସ୍ କେତେ? ନିଜ ଦାୟିତ୍ୱରେ ରଖୁ ଅତ୍ୟଧିକ ଗହଳି ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ ଗୋଟିଏ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ ବାଏ ବାର୍ ଗେଟ୍ धन्यवाद सांगमाने भिडियोटी को शेष जाए देखिथिबारु भिडियोटी को लाइक कमेंट शेयर करने को जमारे भूलिबेनी। पार्ट 2 रे हम देखिबा आउ किसी वीडियो।